फ्रेंड्स, गुड मॉर्निंग। कह दिया, कह दिया जय जगन्नाथ। कह दिया तो रियांश मु और रियांश रो पापा तीन जन जगह सकल उठि रेडी है छु रियांश रो मामू घर को जीवा भाई। तो फाइनली द वेट इज ओवर। आपन माने बहुत जन मते कमेंट करथिले लास्ट ब्लॉग रे दीदी जल्दी जल्दी बापू घर को जाई कि ब्लॉग शेयर करंतु। तो आज मु जाऊ छी, आज 15 तारीख। तो आज मु जाऊ छी बापू को लॉन्ग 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 वेट परे। मु केते हैप्पी अछि आपन माने मो फेस रो जानि परथिबे, बट बहुत कम दिन पाऊँ जाऊँ से मन दुख। बट फिर भी भाव हाँ बिल्कुल जाई हो ना टिके तो जाऊँ एटलिस्ट समस्त देखी तो पारि बहु मैंने पांच छः दिन जाऊँ कहीं रियांश बर्थडे जानते हैं कैसे सारा प्रिपेरेसन करार अच्छी गेस्ट फ्रेंड्स को कथ बुझार अच्छी। तो बेसी दिन एथर रही पारुनी, नेक्स्ट टाइम आसे बहुत दिन रही प्लान करी। रियांश तार रेडी पूरा सकाल उठिकी तार ब्रेकफास्ट सर आज सकाल ही रियांश उठी जा 9 उठा लोक आज 6 उठी पड़ी मामूर जीवार एक्साइटमेंट मोर सहित सी भी एक्साइटेड से भावे आज मामा पापा पुणी मत कुआ सका सका उठी जाऊँ। तो का सन्धार पार्लर रू फेर फेरु लेट हो गला पैकिंग फैकिंग कली तो का पार्लर रू आसु आसु लेट हो गला आसु आसु रियांश शो पड़ा पैकिंग फैकिंग किसी भी कर नी सब रात बस पैकिंग कली लेट्रे शि आती ब्लग आउ कंटिन्यू कर पारे का स्पा करी जो नरीशमेंट हेयर स्पा हेयर क्वालिटी पूरा चेंज हो जाए सतरे पूरा सॉफ्ट मानते पूर्व भाया पूरा फील हो बहुत दिन है जेहतु करें फेसटार भी मुझे टाइटनिंग फेसियल तो फेस टैन भी पूरा रिमूव हो जाए देख पारे मुझे किसी भी लगे खाली मॉइश्चराइजर लगे आए हाल्का लिपस्टिक लगे फिर भी फेसटा के बढ़िया क्लीन पिगमेंटेड फ्री लगुच। तो आहरी कि मोर रियांश जेहतु मानते व्यस्त हो गला एति करूँ फेसियल आउ हेयर स्पा करूँ 3 घंटा पलैला तो रियांश आउ रही तो से वैक्सीन थ्रेडिंग आउे पेडिक्योर मेनिक्योर करी आर्टिफिशियल नेल लगे से जगह हो पारानी भाविल देखिए जाजपुर गलापर से पारि हो पार देन जदि रहा रियांश का पाखे देन करी ना रिटर्न आसला ये करी भाभी। तो आम ए बाहर जावाई ट्रेन अच्छे आमर दीटा बेलू जा घर पहुँचबू पोमेग्रेनेट खाऊ छ नन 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 एडे चोबो चोबी करो ला रा धन्ना से कसी होलाणी से चोबी करो चोबी करो चोबी करो धीरे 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 चोबी करो। तो रियांश रो फर्स्ट ट्रेन जर्नी रियांश पे थिला बहुत ही फनी फनी टाइप्स बहुत एंटरटेन होकर गला पूरा जो बगी में जितकी लोक थे सब रियांश पाक आसिक रियांश सहित खेलिकी रियांश को बहुत सारा चॉकलेट किए पोमोग्रेनेट किए हूँ जो तेढ़े मेढ़े कुरकुरे चिप्स सब दे रियांश पूरा खुशी होगा मुझे तो बाहर कौन से चॉकलेट बा तेड़े मेड़े ये सब दे नी बट ता पार्टी में पूरा लगिगला और बहुत टेस्ट लगे देख पार ये चॉकलेट खाई मुँहटा को कौन कर पूरा मुह सारा लगे कि ड्रेस सारा लगे कि हाथ गोड़ करके पूरा एंजॉय करूला आम साइड्रे जी बसते बालेश्वर जाऊ तो सहित भी पूरा मिसी जाता सहित खाली रोला
ଆଉ ଏପଟ ସାଇଡ଼୍ରେ କିଛି ବେଙ୍ଗଲୀ ବସିଥିଲେ ତ ତାଙ୍କ ସହିତ ବି ପୁରା ମଜଗୁଲ ହେଇଯାଇଥିଲା। ଖେଳି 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 ରିୟାନ୍ସ ବହୁତ ଥକିଗଲା। ତ ପାଖାପାଖି କଟକ ହେବାକୁ ଥିଲା କିଛି ବାଟ, ଶୋଇପଡ଼ିଲା ରିୟାନ୍ସ ଆଉ ଆରାମସେ ଶୋଇପଡ଼ିଲା। ମୁଁ ଭାବିଲି କାଳେ ହଇରାଣ କରିବ, ବଟ୍ ସେ ଆରାମସେ ତା'ର ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣିକୁ ଏନ୍ଜୟ କଲା, ସମସ୍ତଙ୍କ ସହିତ ଦେଖିଲା। ଅଲମୋଷ୍ଟ ଆମେ କଟକ ପାଖାପାଖି ହେଇଯାଇଥିଲୁ ତ ରିୟାନ୍ସ ଶୋଇପଡ଼ିଲା, ଆଉ ଉଠିଲା ବେଳକୁ ଆମେ ପହଞ୍ଚି ଯାଇଥିଲୁ ରିୟାନ୍ସର ମାମୁଁ ଘର, ମାନେ ଯାଜପୁର ରୋଡ଼। ହାଏ ସାଙ୍ଗମାନେ, ଯାଜପୁର ରୋଡ଼ରୁ ସମସ୍ତଙ୍କୁ ହାଏ। ତ କାଲି ଆସିକି ପହଞ୍ଚୁ ପହଞ୍ଚୁ 3:30 ହେଇଯାଇଥିଲା, ଟ୍ରେନ୍ ଟିକେ ଲେଟ୍ ଥିଲା। ତ ଆସିକି ପହଞ୍ଚୁ ପହଞ୍ଚୁ ବୋଉ କରିଥିଲା ଛତୁ ତରକାରୀ, କୋବି ତରକାରୀ, ଭାତ, ଡାଲି ସବୁ ଥିଲା। ପତିଦେବ ଆମର କାଲି ମୋତେ ଆଉ ରିଉକୁ ଛାଡ଼ିକି, ତାଙ୍କର ନେକ୍ସଟ ଟ୍ରେନ୍ 5:30-6 ବେଳକୁ ଥିଲା, ତ ସିଏ ପଳେଇଲେ କାହିଁକିନା ବାର୍ଥଡେର ବହୁତ ସାରା କାମ ବାକି ଅଛି, ସିଏ ଏଠି ରହିଲେ ସବୁ ଅସୁବିଧା ହେଇଯିବ, ତ ଛାଡ଼ିକି ପଳେଇଲେ। ସେ ରାତିରେ ଯାଇକି ପହଞ୍ଚିଲେ। ଆସିଲା ପରେ ମୁଁ ଆଉ ଟୋଟାଲି ବ୍ଲଗିଂ କରିବାକୁ ଭୁଲି ଯାଇଛି, ମାନେ ଏତେ ଏତେ ଦିନ ପରେ ଯେହେତୁ ସମସ୍ତଙ୍କୁ ଦେଖିଲି ନା, ସେଇଥିରେ ହିଁ ସବୁ ଭୁଲିଗଲି, ଆଉ ବ୍ଲଗିଂ ଫ୍ଲଗିଂ କିଛି କରିନି, ଭୁଲିଗଲି। ଆଜି ହେଉଛି ତାର ନେକ୍ସଟ ଡେ, ମାନେ ସକାଳ ମର୍ଣ୍ଣିଂ ହେଇଛି। ତ ମୁଁ ଭାବିଲି ଆଜି ବ୍ଲଗଟାକୁ କଣ୍ଟିନ୍ୟୁ କରିବି, କାହିଁକିନା ଆପଣମାନେ ସମସ୍ତେ ବହୁ ଜଣ ଏକ୍ସାଇଟେଡ୍ ହେଇକି ଥିଲେ ବାପ ଘର ବ୍ଲଗ୍ ଦେଖିବା ପାଇଁ। ତ ମୁଁ ଯେତିକି ଏବେ ତ ବେଶୀ ଦିନ ରହୁନି, 5-6 ଡେଜ୍ ରହୁଛି। 22 ତାରିଖ ପଳେଇବି, 15 ତାରିଖ କାଲି ଆସିଲି, ଆଜି 16 ତାରିଖ ହେଇଗଲାଣି, 22 ତାରିଖକୁ ପଳେଇବି। ଆଉ ଏ ଟାଇମ୍ରେ ଆମର ଯାଜପୁର ରୋଡ଼ରେ ବହୁତ ବଢ଼ିଆ କାଳୀ ପୂଜା ଚାଲିଛି, ଧୁମ୍ଧାମ୍ରେ ପୁରା ଚାଲିଛି, ମାର୍କେଟରେ ପୁରା ଉଠପଡ଼ ହେଉଛି କାଳୀ ପୂଜା। ତ କାଳୀ ପୂଜା ଟିକେ ବୁଲିବା, କାଳୀପୂଜା ବୁଲେବା ନ ବୁଲେ, ମୁଁ ଆସିକି ସବୁ ଘରଦ୍ୱାର ଏତେ ବଡ଼ 2 ବର୍ଷ ପରେ ଦେଖିଲି, ରିଉକୁ ସମସ୍ତେ ଫାର୍ଷ୍ଟ ଟାଇମ୍ ଦେଖିଲେ, ତ ଖୁସି ଲାଗିଲା ଗୋଟେ। ରିଉ ଆସିଲା ପରେ, ରିଉର ଏବେ ଗୋଟେ ଚାଲିଛି ନା, ସେ ଝିଅମାନଙ୍କ ପାଖକୁ ଯାଉନି, ଖାଲି ପୁଅମାନଙ୍କ ପାଖକୁ ଯାଉଛି, ଅଜା ପାଖକୁ ମାମୁଁ ପାଖକୁ ପଳେଇଲା, ବଟ୍ ଆଈ ପାଖକୁ ଗଲାନି। ବହୁତ ସମୟ ପରେ ଯାଇକି ସେ ଫ୍ରି ହେଲା ପରେ ଗଲା, ଆଉ ସମସ୍ତେ ଦେଖିକି ବହୁତ ଖୁସି ହେଲା। ସମସ୍ତେ ଦେଖିକି କହିଲେ ରିଉ ଏତେ ପତଳା ହେଇଛି, ତୁ ତାର କେୟାର ଠିକ୍ସେ ନେଇପାରୁନୁ, ତାକୁ ଠିକ୍ ଟାଇମ୍ରେ ଖାଇବାକୁ ଦେଇପାରୁନୁ, ତାକୁ ଜମା ଜବରଦସ୍ତି କରିକି ଖୁଆଉନୁ, ସେ ଖାଇଲେ ଖାଅ ନ ଖାଇଲେ ନାଇଁ କରୁଛୁ, ତାକୁ ପତଳା ତ କରିଦେଇଛୁ। ଆଉ ମୋର ପ୍ରୋବ୍ଲେମ୍ ଆଉ କେହି ବୁଝିବାକୁ ନାହିଁ ଯେ ମୁଁ କେତିକି ଏଫର୍ଟ ଲଗାଉଛି, ହେଲେ ବି ରିଉ ଖାଉନି। ତ ସମସ୍ତେ ଦେଖିଲେ ତାକୁ ଖୁସି ହେଲେ, ଫାର୍ଷ୍ଟ ଟାଇମ୍ ଆସିଲା ମାମୁଁ ଘରକୁ, ତ ତାର କେମିତି ସବୁ ଦିନ ବିତୁଛି। ବୋଉ ରିଉକୁ ଦେଖିକି କେମିତି ଲାଗିଲା ତତେ? ରିଉକୁ ରିଉ ଡାକୁନାହାନ୍ତି ମାମୁଁ ଘରେ, ମାମୁଁ ଘରେ ରିଷି ଡାକୁଛନ୍ତି ତାକୁ, ତାର ମାମୁଁ ଘର ନାଁ ହଉଛି ରିଷି, ଆଉ ମୁଁ ଡାକେ ରିଉ, ଆଉ ତାର ତାର ତା ଘର ନାଁ ହଉଛି ଅନ୍ସ ରିୟାନ୍ସ ନା। ବୋଉ ତାର ବ୍ୟସ୍ତ, ଝିଅ ନାତି ସବୁ ଅଛନ୍ତି, ବୋଉର ଗୋଡ଼ ଆଉ ତଳେ ଲାଗୁନି, ପୁରା ହାପି। ମୁଁ ଟିକେ ସକାଳୁ ସକାଳୁ ଟିକେ ଚା ପିଉଛି, ତ ଦେଖିବା ଦିନଟା କେମିତି ବିତୁଛି, କ'ଣ ସବୁ ଘଟୁଛି ବାପ ଘରେ। ଆପଣମାନେ ବହୁତ ଜଣ କହିଥିଲେ ବାପ ଘରକୁ ଗଲେ ବାପ ଘରଟା ବୁଲେଇକି ଦେଖେଇବେ, ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ବାପ ଘରଟା ବୁଲେଇକି ଦେଖେଇ ଦେଉଛି। ମର୍ଣ୍ଣିଂରୁ ଘରେ ଏଠି ଟିକେ ଆଜି ପାଗଟା ଟିକେ କୋହଲା କରିଛି, ଖରା ହଉନି, ତ ଚାଲନ୍ତୁ ମୁଁ ଦେଖେଇଦେବି ମୁଁ ବାପ ଘର ବାହାରଟା ବୁଲେଇକି। ମୋ ବୋଉର ଏଠି କେତେ ବଢିଆ ଅଶୋକ ଫୁଲ ହେଇଛି, ମୋ ବୋଉର ବାଡି ବଗିଚା, ଚଉରା ଗଛ, ହଁ ଦଉଛି। ଏଠି ମୋ ବୋଉ ସବୁ ଶାଗ ବୁଣିଥିଲା, ବର୍ଷା ହେଇକି ସବୁ ଖରାପ ହେଇଯାଇଛି। ଏଠି ବାଇଗଣ ତଳି ବୁଣା ହେଇଛି, କେତେ ସାରା ଗୋଲାପ ଫୁଲ ନା ବୋଉ,
ଆଉ ଏଇଠି ମିଣ୍ଟ ଲିପ୍ସ କେତେ ବଢିଆ ହେଲ୍ଦି ପୁଦିନା ପତ୍ର ଦେଖିଲେ ଲୋଭ ଲାଗୁଛି ସବୁ ହୋଇଛି ରିଉ କଣ କରୁଛ ତୁମେ ରିଉ ହମ୍ବା କାଇଁ ହମ୍ବା ହମ୍ବା କାଇଁ ହମ୍ବା କାଇଁ ଦେଖେଇଦେଲ ହମ୍ବା ଟିକେ କାଇଁ ହମ୍ବା କାଇଁ ନାଇଁ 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 ଗେଟ୍ ଦେଇଦବା ଏଇପଟେ ବୋ ବୋଉ ସବୁ କଣ ଲଗେଇଛି ଗେଣ୍ଡୁ ଗଛ ଲଗେଇଛି ଗେଣ୍ଡୁ ଫୁଲ ଫୁଟିବ ଏପଟେ ସବୁ ତଳି ବୁଣା ହେଇଛି ଏଇଠି ଲଙ୍କା ହେଇଛି ଉପର ମୁହା ଲଙ୍କା ଏଇଟା ବହୁତ ରାଗ ଲାଗେ କଣ ହେଲା କଣ ହେଲା ଏଇଠି ମୋ ବୋଉ ଲଗେଇଛି ସବୁ ବାଇଗଣ ଗଛ ବାଇଗଣ ଫଳିବ ଏପଟେ ସବୁ ଲଗା ହେଇଛି ଏଇଟା ଆମର କୂଅମୂଳ ଏଇଠି ଗୋଟେ ବାହାରେ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି ଘରେ ବି ଗୋଟେ ଅଛି ଏଇଠି ଆମର ଗାଈ ଶୋଇଛି ସେଇଠି ଗାଈର ବାଛୁରୀ ଗୋଟେ ଶୋଇଛି ଦେଖିପାରୁଥିବେ ଏପଟେ ଦେଖିପାରୁଥିବେ ସବୁ ଘର ଆଉ ଏପଟେ ଗଲେ ଆମର ଆଉ ଗୋଟେ ବାଛୁରୀ ଶୋଇଛି ଆଉ ଏପଟେ ସବୁ ଘର ଅଛି ଯେଉଁଟାକି ରେଣ୍ଟରେ ଲାଗିଛି ଏପଟେ ସାଇଡ଼୍ରେ ଗୋଟେ ଘର ଅଛି ଉପରେ ଗୋଟେ ଘର ଅଛି ଆଉ ଏପଟ ସାଇଡ଼୍ରେ ଆଜବେଷ୍ଟ ଘର ଯାକ ଏଇଟା ଗୁହାଳଟା ହଁ ମାମ୍ ଗୋଟେ ଆଜବେଷ୍ଟ ଘର ତିନିଟା ଆଜବେଷ୍ଟ ଘର ଅଛି ସେପଟେ ତାଙ୍କର ବାଥରୁମ୍ ଲାଟ୍ରିନ୍ ଅଛି ଏପଟ ସାଇଡ଼୍ରେ ଆଉ ଗୋଟେ ରାସ୍ତା ଅଛି ଏଇଟା ହେଉଛି ମୋ ବାପ ଘରର ଭିଡ଼ିଓ ଆପଣମାନେ କହିଥିଲେ ତ ମୁଁ ଭିଡ଼ିଓଟା ବନେଇଦେଲି ଦେଖନ୍ତୁ ଗେଲା କରିଦିଅ ହଁ ଗେଲା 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 ହଁ ଗେଲା କରିଦିଅ କାନ ଟାଣ ନା ଗେଲା କରିଦିଅ ହେ ହେ ଆମ ଘର କେମିତି ଲାଗିଲା କହିଦିଅ ଭଲ ଲାଗୁଛି ନା ହମ୍ବା ଦେଖୁଛ ପାରା ଦେଖୁଛ ହମ୍ବା ଦେଖୁଛ ଅଜା ଅଛି ମାମୁଁ ଅଛନ୍ତି ଆଈ ଅଛି ରିଉ କଣ କରୁଛ ଅଜା ପାଖରେ କଣ କରୁଛ ନିଅ ଭାତ ନିଅ ଯା ଅଜା ଯା ଅଜା ଯା ଅଜାଙ୍କୁ ଦେଇଦବ ନିଅ ନିଅ ଅଜାଙ୍କୁ ଦେଇଦବ ନିଅ ନିଅ ଯେତେବେଳେ ବି ଯାଜପୁର ରୋଡ୍ ଯାଏ ନା ବ୍ରହ୍ମପୁର ଜଳଖିଆ ଯେତେ ବି ଟେଷ୍ଟି ହେଇଥାଉ ଆପଣ ଯେଉଁଠି ରହିଥିବେ ନା ଆପଣଙ୍କର ଛୋଟବେଳୁ ଆପଣ ମାନେ ମୁଁ ମୋର 23 ବର୍ଷରେ ମୋର ବାହାଘର ହେଲା 23 ଏଜ୍ ହେଇଥିଲା ମୋତେ 23 ବର୍ଷ ତ ମୁଁ ବହୁତ କମ୍ ମାନେ ପାଖାପାଖି 10th ପରେ ପରେ ମୁଁ ବାହାରେ ରହିକି ପାଠ ପଢ଼ିଥିଲି ବଟ୍ ଯେତିକି ସମୟ ମୁଁ ବିତେଇଛି ନା ଯାଜପୁର ରୋଡ଼୍ରେ ମାନେ ଯେଉଁଠି ଆପଣ ବିତେଇଥିବେ ଆପଣଙ୍କର ଛୋଟବେଳରୁ ଯେତିକି ବି ଏଜ୍ ଯାଏଁ ଆପଣ ରହିଥିବେ ସେଇଠିକା ଜାଗାର ଖାଇବା ସେଇଠିକା ଜାଗାର ଜଳବାୟୁ ସେଇଠିକା ଜାଗାର ପବନ ସବୁକିଛି ଗୋଟେ ଅଲଗା ମାନେ ଇମୋସନ୍ ଦିଏ ତ ମୁଁ ଯେତେବେଳେ ଆସେ ଭାଇ ନେଇକି ଆସେ ସବୁ ବାହାରୁ ଜଳଖିଆ ଆମେ ତିନି ଜଣ ବୋଉର ମୋର ଭାଇର ବସିକି ଏଠି ଏନ୍ଜୟ କରୁଛୁ ଯେହେତୁ ବୋଉର କାର୍ତ୍ତିକ ମାସ ଚାଲିଥିଲା ସେ ବିନା ପିଆଶୁଣ ଖାଉଥିଲା ତ ବିନା ପିଆଶୁଣ ଜାଗାରୁ ନେଇକି ଆସିଥିଲା ଆଳୁଚପ ସିଙ୍ଗଡ଼ା ବରା ଏସବୁ ବସିକି ଆମେ ଖାଉଥିଲୁ କଣ ରାନ୍ଧୁଛୁ ଆଜି ସ୍ପେଶାଲ ମିକ୍ସ ତରକାରୀ ବୋଇତାଳୁ ବରଗଡା ଆଳୁ ସାରୁ ବାଇଗଣ ବଚାକୁ ଦେଖ କଣ କରୁଛ ରିଉ ହେ
ତୁ ଆଗେ ବାର୍ଥଡେ କୁ ଯା ତାପରେ ବର୍ତ୍ତମାନର କଥା ଚିନ୍ତା କରିବୁ। ଚଷମା ଆଣ କାଇଁ ତାକୁ ଡାକେ ଡାକେ ତୁ ପାଖକୁ ଯା। ତମେ ଓଳେଇ ଦବ ସାଙ୍ଗ ମାନେ ଆମାଜନରେ ଏବେ ଚାଲିଛି ୱାର୍ଡ୍ରୋବ୍ ରିଫ୍ରେଶ୍ ସେଲ୍, ତ ଆପଣଙ୍କୁ ମିନିମମ୍ 50% ଅଫ୍ ମିଳିଯିବ ବିୟୁଟି ଆଉ ଫ୍ୟାସନ୍ ଉପରେ। ତ ଆପଣମାନେ ଯଦି କିଛି ବି ବାଏ କରିବାକୁ ଚାହୁଁଛନ୍ତି ଆମାଜନରୁ ଏବେ ନିଶ୍ଚିତ ଭାବରେ ବାଏ କରିବେ, କାହିଁକିନା ୱେଡ଼ିଙ୍ଗ ସିଜନ୍ ଚାଲିଛି, ଏବେ ବହୁତ ସାରା ଫେଷ୍ଟିଭାଲ୍ ବି ଆଗକୁ ଆସୁଛି। ତ ମୁଁ ଆପଣମାନେ ବହୁତ ଥର ପଚାରିଛନ୍ତି କି କିଛି ବେସିକ୍ ମେକଅପ୍ ଯେଉଁଟାକି ଆପଣ କିଛି ବି ଫେଷ୍ଟିଭାଲ୍ ହଉ ୱେଡ଼ିଙ୍ଗକୁ ହଉ ନିଜେ ନିଜେ କରିକି ଯାଇପାରିବେ କିଛି ସଜେସନ୍ ଦେବା ପାଇଁ, ତ ମୋର ଏଇଟା ଅଲ୍ ଟାଇମ୍ ଫେଭରେଟ୍। ମୁଁ ବେସିକ୍ ମେକଅପ୍ ଏତିକି ସବୁବେଳେ ମୋ ପାଖରେ ଥାଏ। ତ ପ୍ରଥମେ ତ ପ୍ରାଇମର୍, ପ୍ଲମ୍ର ପ୍ରାଇମର୍ ମୁଁ ୟୁଜ୍ କରେ, ବହୁତ ଭଲ ଲାଗେ, କାଫି ଲଙ୍ଗ୍ ଟର୍ମରୁ ୟୁଜ୍ କରୁଛି। ଫାଉଣ୍ଡେସନ୍ରେ ମୁଁ ଲାକ୍ମି ନିଏ ନହେଲେ ଫିଟ୍ମି ନିଏ, ଫିଟ୍ମି ଫାଉଣ୍ଡେସନ୍ଟାରେ ଟି SPF 22 ରହୁଛି, ତ ମୋତେ ବହୁତ ଭଲ ଲାଗେ। ଆଉ ଏଠାରେ ଆପଣ ଆପଣଙ୍କର ସ୍କିନ୍ ନେଇକି ସେଡ଼୍ ଚୁଜ୍ କରିବେ, ନହେଲେ କଳା ଦେଖାଯିବେ, ନହେଲେ ବହୁତ ହ୍ୱାଇଟିସ୍ ନେଇଗଲେ ହ୍ୱାଇଟିସ୍ ଦେଖାଯିବେ। ତା'ପରେ ଡାର୍କ ସର୍କଲ୍ ଆଉ ଆପଣଙ୍କ ପିଗମେଣ୍ଟେସନ୍ ହାଇଡ଼୍ କରିବା ପାଇଁ କନ୍ସିଲର୍ଟା ଇମ୍ପୋର୍ଟାଣ୍ଟ, ତ କନ୍ସିଲର୍ ମୁଁ ଷ୍ଟେକ୍ ୱେକିର ନିଏ ନହେଲେ ସ୍ୱିସ୍ ବିୟୁଟିର ନିଏ। ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତା'ପରେ ପାଉଡ଼ର ଗୋଟେ ନିହାତି ଦରକାର, କମ୍ପାକ୍ଟ ପାଉଡ଼ର ହଉ ନହେଲେ ଲୁଜ୍ ପାଉଡ଼ର ହଉ, ମୁଁ କମ୍ପାକ୍ଟ ୟୁଜ୍ କରେ ଫିଟ୍ମିର। ଆଉ ତା'ପରେ ହେଉଛି ଆଇବ୍ରୋକୁ ସେଟ୍ କରିବା ପାଇଁ, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ସ୍ୱିସ୍ ବିୟୁଟିର ଆଇବ୍ରୋ ପ୍ୟାଲେଟ୍। ଏଥିରେ ତିନିଟା କଲର୍ର ସେଡ଼୍ ଆପଣଙ୍କୁ ମିଳିଯିବ ଆଇବ୍ରୋର, ତା ସହିତ ଗୋଟେ ୱାକ୍ସର କଲର୍ ମିଳେ ଯେଉଁଟାକି ଆପଣଙ୍କର ଆଇବ୍ରୋ ତଳେ ଲଗାଇ ପାରିବେ ଆପଣ ଦେଖିପାରୁଥିବେ। ତା ସହିତ ଗୋଟେ ଆପ୍ଲିକେଟର୍ ବ୍ରଶ୍ଟେ ବି ମିଳେ, ଯେଉଁଟାକି ଇଜିଲି ଆପଣ ଆଙ୍ଗୁଲାର ବ୍ରଶ୍ ଟାଇପ୍ର ଅଛି, ଯେଉଁଟାକି ଇଜିଲି ଆପଣ ଆଇବ୍ରୋରେ ଆପ୍ଲାଏ କରିପାରିବେ। ତା ସହିତ ଏଇଟା ମିରର୍ ଅଛି, ଆଉ ଯେହେତୁ ଛୋଟ ସାଇଜ୍ ଟ୍ରାଭେଲ୍ ଫ୍ରେଣ୍ଡଲି, କୁଆଡ଼େ ନେଇକି ଯିବା ପାଇଁ ବି ପ୍ରୋବ୍ଲେମ୍ ହୁଏନି। ତ ଏଇଟା ସେଥିପାଇଁ ମୋର ବହୁତ ଅଲ୍ ଟାଇମ୍ ଫେଭରେଟ୍। ଆଉ ମୁଁ ବହୁତ ଟାଇମ୍ରୁ ପ୍ରପ୍ରେ 4-5 ଇୟର୍ ହୋଇଗଲାଣି ବୋଧେ ମୁଁ ଏଇ ପ୍ୟାଲେଟ୍ଟା ହିଁ ୟୁଜ୍ କରୁଛି। 2-3 ଖଣ୍ଡେ ମୁଁ ଏକାବେଳେ କିଣିଥିଲି, ଏଇଟା ଏବେ ନୂଆ ଖୋଲିଛି, ପୂର୍ବଟା ମୋର ସରିଗଲା। ତା'ପରେ ଏଇଟା ହେଉଛି ବ୍ଲସର୍ ପ୍ୟାଲେଟ୍, ଏଇଟା ପୁରା ଗୋଟେ କ୍ୟୁଟ୍ ବ୍ଲସର୍ ପ୍ୟାଲେଟ୍ଟେ ସ୍ୱିସ୍ ବିୟୁଟିର, ଆଉ ଏଇଟା ଅଲ୍ ଇନ୍ ୱାନ୍ ବ୍ଲସର୍ ପ୍ୟାଲେଟ୍ ଆପଣ କହିପାରିବେ। ଏଥିରେ 3 କଲର୍ ଦେଖନ୍ତୁ, ଗୋଟେ ଅରେଞ୍ଜିସ୍, ଗୋଟେ ଡାର୍କ ପିଙ୍କ୍, ଗୋଟେ ଲାଇଟ୍ ପିଙ୍କ୍, ଏମିତି ଟାଇପ୍ର 4 ସେଡ଼୍ ରହୁଛି, ଯେଉଁଟାକି ଆପଣଙ୍କର ସବୁ କାମ କରିଦେବ ଗାଲକୁ ପିଙ୍କ୍ ପିଙ୍କ୍ କରିବାରେ। ତା'ପରେ ଆଇ ସ୍ୟାଡ଼ୋ, ଆପଣ ଯଦି ପାର୍ଟି ଫାର୍ଟି ଯାଉଛନ୍ତି, ୱେଡ଼ିଙ୍ଗ ଯାଉଛନ୍ତି, ଆଇ ସ୍ୟାଡ଼ୋ ଲଗାଇବା ପସନ୍ଦ, ତାହେଲେ ଏଇ ଆଇ ସ୍ୟାଡ଼ୋକୁ ଆପଣ କନ୍ସିଡ଼ର କରିପାରିବେ। ଏଇଟା ହେଉଛି ମେକଅପ୍ ରିଭଲ୍ୟୁସନ୍ର ଟାମିଏକ୍ସ ପ୍ୟାଲେଟ୍, ଏଇଥିରେ ନା ବହୁତ ସାରା ବ୍ରାଇଟ୍ କଲର୍ ଅଛି ଦେଖିପାରୁଥିବେ, ତ ବଢ଼ିଆ ଭାବରେ ଆପଣ ମ୍ୟାଚିଂ କରିକି ଆଇଜ୍ରେ ଆପଣଙ୍କର ମାନେ ଇଏ ସହିତ ଡ୍ରେସ୍ ସହିତ ଲଗାଇ ପାରିବେ। ତା'ପରେ ଲିପଷ୍ଟିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିଥିବେ, ଏବେ କରେଣ୍ଟଲି ମୋତେ 2-3 ବ୍ରାଣ୍ଡର ଲିପଷ୍ଟିକ୍ ବହୁତ ପସନ୍ଦ ଆସୁଛି। ମାର୍ସର ଲିପଷ୍ଟିକ୍, ମେଟ୍ ଲିପଷ୍ଟିକ୍, ଏଇଟା ମୁଁ ତା'ର 3 ସେଟ୍ ନେଇଛି, ଗୋଟେ ରେଡ଼୍ର କମ୍ବୋ 3 ଆସିଛି, ଗୋଟେ ପିଙ୍କ୍ର କମ୍ବୋ 3 ଆସିଛି, ଆଉ ଗୋଟେ ନ୍ୟୁଡ଼୍ ସେଡ଼୍ର, 3 ଯାକର ଲିଙ୍କ୍ ମୁଁ ଦେଇଛି। ଆଉ ନହେଲେ ଆପଣ ସ୍ୱିସ୍ ବିୟୁଟିର ବି ନେଇପାରିବେ, ତା'ର ଡିଫରେଣ୍ଟ ସେଡ଼୍ ରହୁଛି, ମେଟ୍ ଫିନିଶ୍ର ବହୁତ ଲଙ୍ଗ୍ ସମୟ ପର୍ଯ୍ୟନ୍ତ ରହୁଛି, ଆଉ ଲିପ୍କୁ ଡ୍ରାଏ ବି କରୁନି। ଏବେ ଯେହେତୁ ୱିଣ୍ଟର ସିଜନ୍ ଲିପ୍ ଡ୍ରାଏ ହୋଇଯିବ, ଯଦି ଆପଣ ଟିକିଏ ହାଇ ରେଞ୍ଜକୁ ଯିବାକୁ ଚାହୁଁଛନ୍ତି ବେଲୋରା ପ୍ୟାରିସ୍ର ଲିକ୍ୱିଡ଼ ଲିପଷ୍ଟିକ୍ ଆପଣ କନ୍ସିଡ଼ର କରିପାରିବେ, ଲଙ୍ଗ୍ ଟର୍ମ ପାଇଁ ରହିବ ଆଉ ବହୁତ ମାନେ ବହୁତ ଭଲ ଲୁକ୍ ଦିଏ। ତା'ପରେ ହେଉଛି ଫାଉଣ୍ଡେସନ୍ କନ୍ସିଲର୍ ଆପ୍ଲାଏ କରିବା ପାଇଁ ଗୋଟେ ବିୟୁଟି ବ୍ଲେଣ୍ଡର ନିହାତି ଦରକାର, ଗୋଟେ ଭଲ ବ୍ରାଣ୍ଡର ବିୟୁଟି ବ୍ଲେଣ୍ଡର ଆପଣ ରଖିବେ, ତାକୁ ସବୁବେଳେ ରେଗୁଲାର କ୍ଲିନ୍ କରୁଥିବେ, ତ ସେଇଟା ଲଙ୍ଗ୍ ଟର୍ମ ପାଇଁ ଯିବ, ମୁଁ ଦେଇଦେଇଛି ଲିଙ୍କ୍। ଆଉ ହେଉଛି ମେକଅପ୍ ବ୍ରଶ୍, ଆଇ ସ୍ୟାଡ଼ୋର ବ୍ରଶ୍, ଆପଣ କଣ୍ଟୋରିଂ କରିବା ପାଇଁ ବା ବ୍ଲସର୍ ଲଗାଇବା ପାଇଁ ବ୍ରଶ୍ ଯଦି ଦରକାର, ଗୋଟେ ଭଲ ବ୍ରାଣ୍ଡର ବ୍ରଶ୍ର ସେଟ୍ଟେ ରଖନ୍ତୁ, ତାକୁ ବି କ୍ଲିନ୍ କରିକି ମେଣ୍ଟେନ୍ କରିବେ ଯଦି ଲଙ୍ଗ୍ ଟର୍ମ ପାଇଁ ଚାଲିବ। ସବୁ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ଏଇ ୱାର୍ଡ୍ରୋବ୍ ରିଫ୍ରେଶ୍ ସେଲ୍ ଆପଣ ବାଏ କରିନିଅନ୍ତୁ, ବହୁତ କମ୍ ପ୍ରାଇସ୍ରେ ହୋଇଯିବ। କିଏ କିଏ ମାଉସୀ ମାଉସୀ ବଡ଼ ମାଉସୀ ନନା ସ୍ତ୍ରୀ ଲୋକ ପାଖକୁ ଯାଉନି, ଯା ନନା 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 ନନା।
तो रियू को देखा करिया को पळे आसी तार बड़ माउसी आपण मन त ताकू जानिथिबे प्राय त से भी ब्लॉगिंग करे तार जोडे यूट्यूब चैनल अछि चिकिस फैमिली लाइफस्टाइल तो जो माने न जानि जों से मानन को कहि दउ छी तो ये होची मो बड़ नानी घर पाखरे ही ता सासु घर प्राय 10 मिनट लागे आम घर पाखरु तो सी जितेबाला जानला कि रियांस आसी रियांस को तो समस्ते देखा इच्छुक थे जानते जन्म होगा पर देखी ना तो सी पूरा आ रही पार्लानी कहला मुझे रही जा घंटे भी हो जाऊँ देखा करके आसे पलि आसी धरिकी ये मियाँ देखा बुलाऊँच टे बर्णिंग क्रिएट कर बड़ मौसी बोली चिन्ह दूँ ଏତେ ଲୋକ ଦେଖି ପାଗଳ ହେଇଯାଉଛି କଣ ଇଏ ହେଲା ନନା ହେଲା ଇଏ ଫାଷ୍ଟ ଫୁଡ୍ ନନା ଫାଷ୍ଟ ଫୁଡ୍ ନନା ହେଲା ଫାଷ୍ଟ ଫୁଡ୍ ନନା ଇଏ ଫାଷ୍ଟ ଫୁଡ୍ ନନା କୁ ସମସ୍ତେ ଦେଖ ଭିଡିଓ କରୁଛି ସିଆଡେ ଦୂରରେ କରମ ମୋ ଭିଡିଓରେ ଆସୁଛି ରିଉର ଫାଷ୍ଟ ଫୁଡ୍ ନନା ଫାଷ୍ଟ ଫୁଡ୍ ନନା ଆଇଏ ରିଉର ଅଜା ସେ ଅନେଜ ତୁ ଆଗେ ରହିବୁ ତୁ ମାର କଣ ଭିଡିଓ ହବ ତା ନ ହଉ ନେଲୁ ଅଜାଙ୍କର ଖାଲି ନାତି ଆଉ କେହି ନାତୁ ନୁହଁ ନା ବାପା ତମ ନାତୁଣୀ ଦରକାର ନଥିଲା ଝିଅ ଗୁଡା ବେଶୀ ହେଇଗଲେ ବୋଲି ସେଥିପାଇଁ ଆଉ ଝିଅ ଦେଲେନି ଜାଣିନୁ ଗୋଟେ ପାର୍ଟ ଦେଇଦେଇଥିଲେ ଗୋଟେ ପାର୍ଟ ବନ୍ଦ କରିଦେଲେ ବେଶୀ ଆଳୁ ଆଳୁ ହେବେ ଭଗବାନ ତିନିଟା ଝିଅ ଦେଲ ଦେଲ ଆଳୁ ଆଉ ନାତୁଣୀ ଦବନି ଛୁଆ ପିଲା କଣ ଦବନି ନା କଣ ତା ମାନେ ତମ ପୁଅର ବି ଆଉ ହବନି ଆଉ ତା ପୁଅର ଖାଲି ନାତୁଣୀ ହଉଥିବ ନାତି ହଉନଥିବ ସେଇ ହବ ତୁ ଥେଲା ଦେଖିଛି।